ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାଇ ଗ୍ରାମ ପଞ୍ଚାୟତ ରମବଟିଆ ସାହିର ପରମା ମାହାରଙ୍କ ଝିଅ ପୂଜା ମାହାର ଘରୁ ନିଖୋଜ ହୋଇଯାଇଛନ୍ତି। ଝିଅକୁ ନେଇ ପରିବାର ଲୋକ ଗଭୀର ଚିନ୍ତାରେ। ଝିଅର ବାପା ସର୍ବସାଧାରଣଙ୍କୁ ସହଯୋଗ ପାଇଁ ନିବେଦନ କରିଛନ୍ତି। ଶୁଣନ୍ତୁ ନିଖୋଜ ଝିଅର ବାପା କଣ କହୁଛନ୍ତି। ପରମା ମାହାର ମୋ ଝିଅ ପୂଜା ମାହାର ସିଏ ଆଜ୍ଞା କାଠୁ 10টাରୁ ଖୋଜି ଖୋଜି ପାଉନି। ଖମାର ଛେକେ ଦେଲେ କହୁଛି ଗୁଡେ ଲୋକ କହୁଛି 10টাରେ ବୁଲୁଥିଲା ଛେକେ ବରା ପଥର ଧରି ଖାଉଥିଲା। ସେଠୁ କୋଉ ଗଲା ନାହିଁ ଖମାର ବାଟି ବୁଲି ବୁଲି ଖୋଜି ଖୋଜି ନାହିଁ କେଟ ପରେ ଖୋଜି ଖୋଜି ନାହିଁ ଏ କୋଉ ଗଲା ଆଜ୍ଞା ତ ପାଉନି। ଏବାଟି ବୁଲି ବୁଲି ପାଗିଆ ବାଟି ବୁଲି ବୁଲି ନାହିଁ କାଠନା ଯାଇ ଯାଇକି ଟଙ୍କା ପାଟି ଯୋଉ ଗଡ଼ମଣ୍ଡ ବାଡ଼ି ପିମ୍ପଳ ଯାଇକି ବୁଲି ବୁଲି ଆସିନି ଖୋଜି ଖୋଜି ଆସିକି ରାତି 9ଟା 10ଟା ବେଳକୁ ଆଜି ଘରେ ଆସି ଅଛି। ଆଉ ଯୋଉ ଭାଇ ମାନେ ଭେଟେଇବେ ଫୋନ ନମ୍ବର ଦିଆଯାଏ ଯୋଗାଯୋଗ କରିନା ଫୋନ ନମ୍ବର ଜଣାଇବାଠୁ ଆଣିଦେବି ନହେଲେ। ଆଉ ଯଦି କାହା ପାଖରେ ଝିଅଙ୍କ ସମ୍ପର୍କରେ କୌଣସି ସୂଚନା ଥାଏ ତାହେଲେ ନିକଟସ୍ଥ ଥାନା କିମ୍ବା ପରିବାର ଲୋକଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ।